हेलो स्टूडेंट्स, आज आम क्लास 5 नया बहिर इंग्लिश रे एक नया चैप्टर पढ़िबा। तो चैप्टर ना होचे द स्विंग अर्थात दौड़। तो आज हम दौड़ विषय पढ़िबा। चलो प्रथम यार प्री रीडिंग देखियो। तो पिला माने प्रथम चित्र को भल भाबे लक्ष्य करो। हु आर देयर इन द पिक्चर? चित्र रे केउ माने अछंती? ये चित्र तीन जण झियो अछंती। देयर आर 3 गर्ल्स इन द पिक्चर। राते ସେମାନେ କେମିତି ଅଛନ୍ତି ନା ସେମାନେ ଗୋଟିଏ ବଗିଚାରେ କିମ୍ବା ପାର୍କରେ ଗଛ ତଳେ ଅଛନ୍ତି। ଦେ ଆର୍ ଇନ୍ ଏ ଗାର୍ଡେନ ଅର୍ ପାର୍କ ଅଣ୍ଡର ଏ ଟ୍ରି। ଦେ ଆର୍ ପ୍ଲେଇଂ ଅନ୍ ଏ ସ୍ୱିଙ୍ଗ। ସେମାନେ ଦୋଳିରେ ଖେଳୁଛନ୍ତି। କ୍ୟାନ୍ ୟୁ ସେ ହ୍ୱିଚ୍ ଫେଷ୍ଟିଭାଲ ଅଫ୍ ଓଡ଼ିଶା କେମ୍ ଟୁ ୟୋର ମାଇଣ୍ଡ? ଏହା ଦେଖି ଓଡ଼ିଶାର କେଉଁ ପର୍ବ ତୁମ ମନକୁ ଆସିଛି? କେଉଁ ପର୍ବ? ନା ରଜ ଫେଷ୍ଟିଭାଲ। Have you ever played on a swing? ତୁମେ କେବେ ଦୋଳିରେ ଖେଳୁଛ କି? Do you enjoy the game? ତୁମେ ଏହି ଗେମ୍ କୁ ଏନ୍ଜୟ କର କି? Here is a poem, The Swing. Let's read and enjoy. ତ ଏଠାରେ ଦ ସ୍ୱିଙ୍ଗ ନାମକ ଗୋଟେ କବିତା ଅଛି। ତ ଚାଲ ଆମେ ଏହାକୁ ପଢିବା ଓ ଏନ୍ଜୟ କରିବା। How do you like to go up in a swing? Up in the air so blue. ଅର୍ଥାତ୍ ଆକାଶ ବା ବାୟୁ। ତ ଦୋଳିରେ ବସି ଉପରକୁ ଯିବାକୁ ତମକୁ କେମିତି ଲାଗେ? ନୀଳ ଆକାଶ ଦିଗକୁ ଉପରକୁ ଉଠିବାକୁ। ତ ଦୋଳି ଉପରକୁ ଯିବା ପାଇଁ ନୀଳ ଆକାଶର ନିକଟକୁ ପହଞ୍ଚିବା ପରି ଅନୁଭବ ହୁଏ। Oh, I do think it's the pleasantest thing ever a child can do. Pleasantest ଅର୍ଥ କଣ? Pleasantest ହେଉଛି ସବୁଠାରୁ ଆନନ୍ଦଦାୟକ। ତ ମତେ ଲାଗେ ଏହା ସବୁଠାରୁ ଆନନ୍ଦଦାୟକ କାମ ଯାହା କୌଣସି ବି ଶିଶୁ କରିପାରେ। Up in the air and over the wall. ଅର୍ଥ ପାଚେରୀ। ତାପରେ till I can see so wide ଅର୍ଥ ବିସ୍ତୃତ। ତ ଦୋଳି ଉପରକୁ ଯିବା ସମୟରେ ମୁଁ ପାଚେରୀ ଉପରକୁ ଦେଖିପାରେ ଯେ ପର୍ଯ୍ୟନ୍ତ ବହୁତ ଦୂର ଓ ବିସ୍ତୃତ ଅଞ୍ଚଳ ଦେଖାଯାଏ। Rivers and trees and cattle and all over the countryside. ତ ପ୍ରକୃତିର ବିଭିନ୍ନ ଜିନିଷ ଦେଖେ ଯେମିତିକି ନଦୀ, ଗଛ, ଗାଈ ଗୋରୁ ଏବଂ ଅନ୍ୟାନ୍ୟ ଜିନିଷ ସମଗ୍ର ଗ୍ରାମାଞ୍ଚଳ ଉପରେ ଦେଖି ଆନନ୍ଦିତ ହୁଏ। ନେକ୍ସଟ ଦେଖିବା। Till look down on the garden green, down on the roof so brown. Up in the air I go flying again. Up in the air I down. Up in the air and down. ତ ଦୋଳି ତଳକୁ ଆସିବା ବେଳେ ମୁଁ ସବୁଜ ବଗିଚାକୁ ଦେଖେ। ବାଦାମୀ ରଙ୍ଗର ଛାତ ମଧ୍ୟ ଦେଖାଯାଏ। ସବୁ ବ୍ରାଉନ ଅର୍ଥ ବାଦାମୀ ରଙ୍ଗ। Up in the air I go flying again. Up in the air and down. ଅର୍ଥାତ୍ ପୁଣି ମୋ ଆକାଶ ଦିଗକୁ ଉଠିଯାଏ ଯେତେବେଳେ ଦୋଳିଟି ଉପରକୁ ଯାଏ। ତାପରେ ଦୋଳିଟି ଉପରକୁ ପୁଣି ତଳକୁ ହୋଇଥାଏ। ତ ଦୋଳିର ଉପର ତଳ ଗତି ଆମକୁ ବହୁତ ଆନନ୍ଦ ଦେଇଥାଏ। ତ ରବର୍ଟ ଲୁଇସ୍ ଷ୍ଟିଭେନସନ ଏହି କବିତାରେ ଦୋଳି ଖେଳିବାର ଆନନ୍ଦ ଓ ସେ ଦୋଳି ଉପରକୁ ଯିବା ସମୟରେ ଉପରେ ଦେଖାଯାଉଥିବା ପ୍ରକୃତିର ସୌନ୍ଦର୍ଯ୍ୟକୁ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି। ତ ପିଲାମାନେ ଆଶା କରୁଛି କ୍ଲାସଟି ତମମାନଙ୍କୁ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।